ବିବାହ ଏକ ପବିତ୍ର ବନ୍ଧନ, କିନ୍ତୁ ଆଜିର ଦୁନିଆରେ ବିବାହ ଏକ ପ୍ରତାରଣାର ଖେଳ ପାଲଟିଲାଣି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ ବାଉଁଶଡିହା ପଞ୍ଚାୟତ କରିହଣ୍ଡା ଗ୍ରାମର ଉଦୟ ମାଝୀଙ୍କ କଥା, ଯାହା ଆପଣଙ୍କୁ ସ୍ତବ୍ଧ କରିଦେବ। ପେଶାରେ ଉଦୟ ଜଣେ ଶିକ୍ଷକ, ତାଙ୍କର 14 ବର୍ଷର ଗୋଟିଏ ପୁଅ ମଧ୍ୟ ଅଛି, କିନ୍ତୁ ଘରେ ସ୍ତ୍ରୀ ଥାଉ ଥାଉ ଅନ୍ୟ ଜଣେ ମହିଳାଙ୍କ ପ୍ରେମରେ ପଡ଼ିଥିଲେ ଉଦୟ। ଏହି ଘଟଣା ସମ୍ପର୍କରେ ପତ୍ନୀ ଦମୟନ୍ତୀ ଜାଣିବା ପରେ ତାଙ୍କ ସ୍ୱାମୀଙ୍କୁ ବାରମ୍ବାର ବୁଝାଉଥିଲେ, କିନ୍ତୁ ଉଦୟ ବାବୁ ଅନ୍ୟ ଜଣେ ମହିଳାଙ୍କ ପ୍ରେମର ଅଠାରେ ଏପରି ଛନ୍ଦି ହୋଇଯାଇଥିଲେ ତାଙ୍କୁ କିଛି ବି ପ୍ରଭାବ ପଡ଼ୁନଥିଲା। ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। ପରିଶେଷରେ ଉଦୟଙ୍କ ପତ୍ନୀ ଦମୟନ୍ତୀ ନିଜ ଘର ଭିତରେ ଫ୍ୟାନ୍ରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିଲେ। ପରେ ପାଖ ପଡ଼ୋଶୀ ଦେଖି ତାଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣା ସମ୍ପର୍କରେ ବାପ ଘର ଲୋକ ଜାଣିବା ପରେ ଭିଣୋଇ ଉଦୟ ତାଙ୍କ ଭଉଣୀଙ୍କୁ ମାରିଛନ୍ତି ବୋଲି ଦମୟନ୍ତୀଙ୍କ ଭାଇ କମର୍ଦା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କମର୍ଦା ଥାନା ଅଧିକାରୀ ଓ ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ କରୁଛି। ଏନେଇ କମର୍ଦା ଥାନାରେ ମାମଲା ରୁଜୁ ହେବା ସହ ଶବ ବ୍ୟବଚ୍ଛେଦ ପାଇଁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଆସାମୀ ଉଦୟ କୁମାର ମାଝୀଙ୍କୁ କମର୍ଦା ଥାନା ପୋଲିସ ଗିରଫ କରି ଭୋଗରାଇ କୋର୍ଟକୁ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।